ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଭିଜନ 2024 ନିମନ୍ତେ ପ୍ରତିଭାବାନ ଖେଳାଳି ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ଖେଳାଳି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସମ୍ପାଦକ ନିଜ ମନ ମୁତାବକ ଖେଳାଳି ଚୟନ କରୁଥିବା ଅଭିଯୋଗ ଆଣିଛନ୍ତି ଖେଳାଳି ତଥା ଆଇନଜୀବୀ ସିଦ୍ଧାର୍ଥ ସାହୁ। ଭଲ ପ୍ରଦର୍ଶନ କଲେ ବି ପ୍ରତିଭାବାନ ଖେଳାଳିଙ୍କୁ ତାଲିକାରୁ ବାଦ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ସମ୍ପାଦକ ଦୀପାଶିଷ ପାଢ଼ୀଙ୍କୁ ପଦରୁ ହଟାଇବାକୁ ଜୋର ଧରିଛି ଦାବି। ଯଦି ପରଫର୍ମାନ୍ସ କରିବା ଫଳରେ ହିଁ ମିଳୁନି କିଛି, ଆଉ ଚାପଲୁସି କରିବା ଖେଳ ଚାପଲୁସି କଲେ ଯଦି ମିଳିବ ଜାଗା ଟିମ୍ରେ, ତାହେଲେ ଚାପଲୁସି କରି ଖେଳିବା ଦରକାର, ଏ ପ୍ରତିଯୋଗିତା ବନ୍ଦ କରିବା ଦରକାର। ମୁଁ ଜିଲ୍ଲା ପାଇଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି, ନାଇଁ ହେଇପାରିଲାନି। ସେମାନେ ନିଜର ମନୋବୋଲି ବ୍ୟକ୍ତିଗତ ପାବାର ଦ୍ୱାରା ମୋତେ କାଟିଦେଇଛନ୍ତି, ଆଉ କିଛି କ୍ରାଇଟେରିଆ ମଧ୍ୟ ତାଙ୍କ ପାଖରେ ନାହିଁ। ହଁ, ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି, ସେ ତାଙ୍କେ କହିଲେ ମୋର ପିଲା ହେଇଗଲା, ମୁଁ ତମର ଆବଶ୍ୟକତା ମନେ କଲେଣି, ତମ ସେମିତି କହିଲେଣି କିଛି।